ଗୁଆଟି ଆମର ରିକଭରି ହେଇଥିଲା ମଧୁସୂଦନ ନଗର ସୁସ୍ମିତା ବେହେରାଙ୍କ ଘରେ ଥିଲା। ଆମର ପ୍ରମେୟରେ ବା ଯେଉଁ ୟୁଟ୍ୟୁବରେ ଛାଡ଼ିଥିଲେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଆମେ ତାର ଖବର ସଂଗ୍ରହ କରିକି ତାଙ୍କ ଘର ଆମ ଷ୍ଟାଫ୍ ଯାଇକି ସିଜର୍ କରିକି ଆଣିଥିଲେ। ତାଙ୍କ ନାଁ ହେଲା ସୁସ୍ମିତା ବେହେରା। ତାଙ୍କ ଏଇଟା ମଧୁସୂଦନ ନଗର ତୁଳସୀପୁର। ଆମେ ତାଙ୍କ ଘର ଭିତରୁ ଏ ଶୁଆଟିକୁ ରିକଭରି କରିଥିଲୁ, ଯେଉଁଟାକି ଆମେ ବର୍ତ୍ତମାନ ରିଲିଜ୍ କଲୁ, ସେଇଠି ରିକଭରି କରିଥିଲୁ। ତାକୁ ଡେଲି ଆମେ 8 ତାରିଖରେ ଆମର ସିଜର ହୋଇଥିଲା। ଡେଲି ଆମେ ଜଣେ କଟକର VSSଙ୍କ ପାଖରେ ଟ୍ରିଟମେଣ୍ଟ କରିକିରି ସାର୍ଟିଫିକେଟ୍ ଗୋଟେ ଆଣିଥିଲୁ। ସେ ସୁସ୍ଥ ଅଛି, ଆଜି ମଧ୍ୟ ଆମେ ତାକୁ ସକାଳୁ ନେଇଥିଲୁ VSSଙ୍କ ପାଖକୁ। ସେ ସାର୍ଟିଫିକେଟ୍ ଦେଇଛନ୍ତି ଶୁଆଟି ସୁସ୍ଥ ଅଛି। ତାପରେ ତାକୁ ତ ଆମେ ନ୍ୟାଚୁରାଲ ହାବିଟାଟ୍ ତା'ର ହେଲା ଜଙ୍ଗଲ ଶୁଆଟିର, ତେଣୁ ତା'ର ନ୍ୟାଚୁରାଲ ହାବିଟାଟ୍ ଆମର ଏଠି ଜଙ୍ଗଲ ଅଛି, ପାତ୍ରପଡ଼ା ଏମ୍ପିକି ଅଛି, ପ୍ରାୟ ଏଇଟା 60 ହେକ୍ଟର ଏରିଆ, ଭଲ ଗଛ ଅଛି ଏଠି, ଆପଣମାନେ ଦେଖୁଛନ୍ତି। ତେଣୁ ତାକୁ ନ୍ୟାଚୁରାଲ ହାବିଟାଟ୍ରେ ଆମେ ଆଜି ରିଲିଜ୍ କଲୁ। ଆମେ ଭାବୁଛୁ ସେ ରିକୁପ ହୋଇକିରି ଉଡ଼ିଯିବ ବୋଲି ଭାବୁଛୁ, ଉଡ଼ିକି ତ ଗଲା ଆପଣଙ୍କ ଆଗରେ, କାଲି ବି ଆମେ ଆମର ଷ୍ଟାଫ୍ ଆମେ ଆସିକି ତାକୁ ନଜର। ଆଜ୍ଞା, ମୁଁ ଗୋଟିଏ ଆନିମାଲ୍ ରାଇଟ୍ସ ଆକ୍ଟିଭିଷ୍ଟ ହିସାବରେ, ମୁଁ ଯେହେତୁ ଆମେ ପୂର୍ବରୁ ବି ୱାଇଲ୍ଡ ଲାଇଫ୍ ଉପରେ କାମ କରୁଛୁ, ଭଲେଣ୍ଟେଲି କାମ କରୁଛୁ, ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି କାମ କରୁଛୁ, ଆମେ ଚଢ଼େଇମାନଙ୍କ ବିଷୟରେ ଯେତିକି ଆଇଡେଣ୍ଟିଫିକେସନ୍ ମୋ ପାଖରେ ଯେତିକି ଜ୍ଞାନ ଅଛି, ମୁଁ ସେଇଥିରୁ ଯେଉଁ ଭିଜୁଆଲ୍ଟା ଦେଖିଲି, ପ୍ରଥମେ ଆମେ ତ କୋକୋ ବିଷୟରେ ସମସ୍ତେ ଜାଣିଥିଲେ କି ଆସୁଥିଲା ନ୍ୟୁଜ୍ରେ କି କୋକୋ ହଜିଯାଇଛି, ତାଙ୍କ ଯିଏ ଓନର୍ ଥିଲେ ସେ ଯେଉଁ ଦେଉଥିଲେ ଆଡ୍, ତାଙ୍କ ପୋଷ୍ଟର ବି ପବ୍ଲିଶ୍ ହେଇଥିଲା, ଯେଉଁଥିରେ କି ସେ କ୍ଲିଅର୍ଲି ଲେଖିଥିଲେ କି ତା ୱିଙ୍ଗରେ ଗୋଟେ ରେଡ୍ ପ୍ୟାଚ୍ ଅଛି, ତା ଡେଣାରେ ନାଲି ପ୍ୟାଚ୍ ଅଛି, ଯେଉଁଟାକି ଗୋଟେ ଆଲେକ୍ଜାଣ୍ଡ୍ରାଇନ୍ ପାରାକିଟ୍, ଯେଉଁଟାକୁ ଆମେ ନାହକ ଶୁଆ କୁହନ୍ତି ଲୋକାଲି, ସେଇଟାର କ୍ୟାରେକ୍ଟରିଷ୍ଟିକ୍ସ। ଆଉ ଏଇଟା ଆପଣ କୌଣସି ପ୍ରକାରର ବି ବିଶେଷଜ୍ଞ ଯେଉଁମାନେ ବି ବାର୍ଡ ଏକ୍ସପର୍ଟ ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କଠୁ ଚେକ୍ କରିପାରିବେ କି ଆଲେକ୍ଜାଣ୍ଡ୍ରାଇନ୍ ପାରାକିଟ୍ର ହିଁ ଡେଣାରେ ରେଡ୍ କଲର୍ ପ୍ୟାଚ୍ ଥାଏ। କିନ୍ତୁ ଯେଉଁଟା ପୁଣି ଭିଜୁଆଲ୍ରେ ଆମେ ଦେଖିଲୁ କି ଯେଉଁ ପାରାକିଟ୍ଟା ରେଡ୍ ହେଲା ତାଙ୍କ ଘରୁ, ସେଇଟା ଗୋଟେ ଇଣ୍ଡିଆନ୍ ରିଙ୍ଗନେକ୍ ପାରାକିଟ୍, ସେଇଟାକୁ ଆମେ କିରା ଟିଆ ଏସବୁ ନାଁରେ କରନ୍ତି, ଯେଉଁ ଦୁଇଟା କି ଟୋଟାଲି ଅଲଗା ଅଲଗା ସ୍ପିସିସ୍। ଯଦି ତାକୁ କୋକୋ ବୋଲି କୁହାଗଲା ଆଲେକ୍ଜାଣ୍ଡ୍ରାଇନ୍ ପାରାକିଟ୍ର ପୋଷ୍ଟର ବାହାର କରାଯାଇଥିଲା, ଆଉ ଯେଉଁ ଚଢ଼େଇଟାକୁ ଦିଆଗଲା ସିଏ ସେଇ ସ୍ପିସିସ୍ର ହିଁ ନୁହଁ। ଏବେ ଯଦି ମୁଁ କହିବି ମୋର ଗୋଟେ କୁକୁରଟେ ହଜିଗଲା ଆଉ ତାପରେ ଜଣେ ମୋତେ ଆସିକି ଗୋଟେ ବିଲେଇଟେ ଧରେଇ ଦେଲେ, ମୁଁ କହିଲି କି ନାଇଁ ସେ ସେମ୍ ଜିନିଷ, ତ ଏଇଟା ଟୋଟାଲି ଡିଫରେଣ୍ଟ ଡିଫରେଣ୍ଟ ସ୍ପିସିସ୍। ମାନେ କାହିଁକି ନା ସିଏ ଯେହେତୁ ଆଲେକ୍ଜାଣ୍ଡ୍ରାଇନ୍ଟା ବି ସ୍କେଡ୍ୟୁଲ୍ଡ ସ୍ପିସିସ୍, ସେଟା ବି ଆଇନଗତ ଆଲାଉଡ୍ ନାହିଁ, ଆପଣ ଘରେ ରଖିପାରିବେନି। ଇଣ୍ଡିଆନ୍ ରିଙ୍ଗନେକ୍ ବି ଆଲାଉଡ୍ ନାହିଁ, ଦୁଇଟା ଯାକ ଅଲଗା ଅଲଗା ସ୍କେଡ୍ୟୁଲ୍ର, ମାନେ ଗୋଟିଏ ସ୍କେଡ୍ୟୁଲ୍ରେ ଅଲଗା ଅଲଗା, ମାନେ ସେମାନେ ପ୍ରୋଟେକ୍ଟେଡ୍ ସ୍ପିସିସ୍, ସେମାନଙ୍କୁ ଘରେ ରଖାଯାଇପାରିବନି। କୋକୋର ଯେଉଁ ମାଲିକାଣୀ ଯିଏ ଥିଲେ ସିଏ କୋକୋ ବିଷୟରେ ତ ପ୍ରଥମେ ବଡ଼ ଭୁଲ କଲେ, ତା ବିଷୟରେ ସେ ତାକୁ ରଖିଲେ, ତାପରେ ତାକୁ ମିଡ଼ିଆରେ ଦେଲେ ସେ ହଜିଲା ବୋଲି, ତାପରେ ସବୁଠୁ ବଡ଼ ଭୁଲ କରିଛନ୍ତି କି ସିଏ ଫେରି ଆସିଲା ବୋଲି କହିକି ଯେଉଁ ଆଉ ଗୋଟେ ଚଢ଼େଇଟିକୁ ଧରେଇଛନ୍ତି ବନ ବିଭାଗକୁ, ଏବେ ତା ପଛରେ କ'ଣ ସତ୍ୟାସତ୍ୟ ଆମେ ଜାଣିବାକୁ ଚାହୁଁଛୁ। ଆଇଦର ସିଏ ବନ ବିଭାଗକୁ ଏଇଟା ଭୁଲରେ ମିଛରେ ଆଉ ଗୋଟେ ଧରେଇଛନ୍ତି କୋକୋକୁ ନିଜ ପାଖରେ ରଖିକି, ନା ସିଏ କୋକୋ ଜଷ୍ଟ ବିକଜ୍ ମିଡ଼ିଆରେ ପବ୍ଲିସିଟି ପାଇବେ ବୋଲି ସେ ଆଉ ଗୋଟେ ଚଢ଼େଇକୁ ଆଉ କେଉଁଠୁ ଧରି ଆଣିକି ଦେଇଛନ୍ତି। କିନ୍ତୁ ଆମେ 100% ସିଓର, ମୁଁ ଏଇଟାକୁ 100% ଗ୍ୟାରେଣ୍ଟି ଦେଇ କହିବି କି ଯେଉଁ କୋକୋ ବିଷୟରେ ସେ ପୋଷ୍ଟର ବାହାର କରିଥିଲେ ଆଉ ଆଜି ଯେଉଁ ଚଢ଼େଇଟି ରିଲିଜ୍ ହେଇଛି, ଇଏ ସେମ୍ ଚଢ଼େଇ ନୁହଁ। ଆଉ ଯେହେତୁ ଇଣ୍ଡିଆନ୍ ରିଙ୍ଗନେକ୍ ଏଇ ଚଢ଼େଇଟା ୟାର ଏଇଠି ହ୍ୟାବିଟେଟ୍ ଅଛି, ସେଥିପାଇଁ ଆମେ ତାକୁ ଡିପାର୍ଟମେଣ୍ଟ ଏଇଠି ତାଙ୍କୁ ରିଲିଜ୍ କରିବାକୁ ଚାହିଁଲେ, ତ ଆମେ ସେଇଟା ଆମେ ଚାହୁଁଛୁ। ଆମେ ମିଡ଼ିଆ ଥ୍ରୁରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ମିଡ଼ିଆରେ ଏବେ ସମସ୍ତେ ତାଙ୍କ ପ୍ରତି ସମବେଦନା ଜଣାଉଛନ୍ତି, ତାଙ୍କୁ କୋକୋକୁ ଫେରେଇ ଦିଆଯାଉ, ପ୍ରଥମ ଜିନିଷ ତ ତାଙ୍କୁ ପଚରାଯାଉ କି ଏଇଟା ତାଙ୍କ କୋକୋ କି ନୁହଁ। ଆଉ ଯଦି ସିଏ ଭାବୁଛନ୍ତି ଏଇଟା ତାଙ୍କ କୋକୋ, ଏଇଟା ତ ନୁହଁ, ତାହେଲେ ସିଏ ବର୍ଷେ ନିଜ ପାଖରେ ରଖିକି ତାଙ୍କ କୋକୋକୁ ଚିହ୍ନି କେମିତି ପାରିଲେନି ପ୍ରଥମ ଜିନିଷ।